ନମସ୍କାର ଦର୍ଶକ ବନ୍ଧୁ, ଭକ୍ତିପତି ରାମଦୂତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ବିତିଗଲା, ମୁଁ ଆପଣମାନଙ୍କ ପାଖକୁ ଭଲସେ ଭିଡ଼ିଓ ଆଣିପାରୁନଥିଲି। ଆଜି ପୁଣି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ନୂଆ ମନ୍ତ୍ର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ସେହି ମନ୍ତ୍ରଟି ହେଉଛି ଜ୍ୱରମାନଙ୍କୁ ଶାନ୍ତ କରିବାର ମନ୍ତ୍ର। ଆପଣମାନେ ଜାଣିଥିବେ, ଆଗକାଳର ପୂର୍ବକାଳର ଲୋକମାନେ ଏହି ମନ୍ତ୍ର ଯନ୍ତ୍ର ଆୟୁର୍ବେଦ ସାହାଯ୍ୟରେ ବିଭିନ୍ନ ପ୍ରକାର ଜ୍ୱର, ବିଭିନ୍ନ ପ୍ରକାର ରୋଗମାନଙ୍କୁ ଭଲ କରି ପାରୁଥିଲେ। ଗୋଟିଏ ଔଷଧ ଅଛି ଦର୍ଶକ ବନ୍ଧୁ, ସେହି ଚୂର୍ଣ୍ଣଟି ହେଉଛି ସୁଦର୍ଶନ ଚକ୍ର ଚୂର୍ଣ୍ଣ। ସେହି ସୁଦର୍ଶନ ଚକ୍ର ଚୂର୍ଣ୍ଣରେ ସମସ୍ତ ପ୍ରକାର ଜ୍ୱରମାନଙ୍କୁ ନାଶ କରିଥାଏ। ସୁଦର୍ଶନ ଚକ୍ର ଯେମିତି ସମସ୍ତ ରାକ୍ଷସମାନଙ୍କୁ ନାଶ କରିଦେଇଥାଏ, ସେହି ସୁଦର୍ଶନ ଚୂର୍ଣ୍ଣ ମଧ୍ୟ ସମସ୍ତ ପ୍ରକାର ଜ୍ୱରମାନଙ୍କୁ ନାଶ କରି ଦେଇଥାଏ। ଏହି ଚୂର୍ଣ୍ଣଟି ବନାଇବା ପାଇଁ ବହୁତ ପରିଶ୍ରମ ଲାଗିଥାଏ। ବିଭିନ୍ନ ପ୍ରକାର ଚେରିମୂଳି ସଂଗ୍ରହ କରି ଏହି ଚୂର୍ଣ୍ଣଟି ବନାଯାଏ। ଆପଣମାନେ ଯଦି ସେହି ଚୂର୍ଣ୍ଣ ବନାଇବାକୁ ଚାହୁଁଛନ୍ତି, ତାହେଲେ ସେହି ଚୂର୍ଣ୍ଣଟି ଆପଣମାନଙ୍କ ସାମ୍ନାକୁ ସେହି ଭିଡ଼ିଓଟି ନେଇ ଆସିବି। ଆସନ୍ତୁ ଜାଣିବା ଆଜିର ଏହି ମନ୍ତ୍ର ଭିଡ଼ିଓଟି, ଏହି ମନ୍ତ୍ରଟି ଆସନ୍ତୁ ଜାଣିବା। ଓମ୍। ଶ୍ରୀରାମ ଆଜ୍ଞା ଦେଲେ ହନୁମାନଙ୍କୁ, ବୋଇଲେ ହୋ ହନୁମାନ, ଏଇ କ୍ଷଣେ ଯିବୁ ଲଙ୍କା ଗଡ଼େ, ଜ୍ୱରମାନେ ଘର କରିଛନ୍ତି, ବାନ୍ଧି ନେବୁ। କି କି ଜ୍ୱର? ଶୀତ ଜ୍ୱର, ପିତ୍ତ ଜ୍ୱର, ବାଲି ଜ୍ୱର, ପିହୁଲା ଜ୍ୱର, ଟାଣ ଜ୍ୱର, ବିଟାଣ ଜ୍ୱର, କୁକୁରା ଡକିଆ ଜ୍ୱର, 64 ଜ୍ୱର ଲାଙ୍ଗୁଡ଼ରେ ବାନ୍ଧି ଅଣ୍ଟାରେ ଭିଡ଼ି ଲଙ୍କାଗଡ଼ ଛାଡ଼ିନେ। ଯଦି ଆଜ୍ଞା ଆନ କରିବୁ, ପାର୍ବତୀଙ୍କର ସ୍ତନ କାଟିବୁ, ଈଶ୍ୱରଙ୍କର ଜଟା କାଟିବୁ, ବ୍ରହ୍ମା ବିଷ୍ଣୁଙ୍କର ଆଜ୍ଞା ମେଣ୍ଟିବୁ, ଶ୍ରୀ ରାମଚନ୍ଦ୍ରଙ୍କର ଆଜ୍ଞାରେ ବୀର ବାନ୍ଧି କରି ନେ। ମନ୍ତ୍ରଟି ଆଉ ଥରେ ପଢ଼ିନେବା। ଓମ୍। ଶ୍ରୀରାମ ଆଜ୍ଞା ଦେଲେ ହନୁମାନଙ୍କୁ, ବୋଇଲେ ହୋ ହନୁମାନ, ଏଇ କ୍ଷଣି ଯିବୁ ଲଙ୍କା ଗଡ଼େ, ଜ୍ୱରମାନେ ଘର କରିଛନ୍ତି, ବାନ୍ଧି ନେବୁ। କି କି ଜ୍ୱର? ଶୀତ ଜ୍ୱର, ପିତ୍ତ ଜ୍ୱର, ବାଲି ଜ୍ୱର, ପିହୁଲା ଜ୍ୱର, ଟାଣ ଜ୍ୱର, ବିଟାଣ ଜ୍ୱର, କୁକୁରା ଡକିଆ ଜ୍ୱର, 64 ଜ୍ୱର ଲାଙ୍ଗୁଡ଼ରେ ବାନ୍ଧି ଅଣ୍ଟାରେ ଭିଡ଼ି ଲଙ୍କାଗଡ଼ ଛାଡ଼ିନେ। ଯଦି ଆଜ୍ଞା ଆନ କରିବୁ, ପାର୍ବତୀଙ୍କର ସ୍ତନ କାଟିବୁ, ଈଶ୍ୱରଙ୍କର ଜଟା କାଟିବୁ, ବ୍ରହ୍ମା ବିଷ୍ଣୁଙ୍କର ଆଜ୍ଞା ମେଣ୍ଟିବୁ, ଶ୍ରୀ ରାମଚନ୍ଦ୍ରଙ୍କର ଆଜ୍ଞାରେ ବୀର ବାନ୍ଧି କରି ନେ। ଏହି ମନ୍ତ୍ରଟି ଆପଣମାନେ ଥରେ ପଢ଼ି ତିନିଥର ଫୁଙ୍କିବେ ଏବଂ ମନ୍ତ୍ରକୁ ସାତ ଥର ପଢ଼ିବେ, ଯେପରି ଫୁଙ୍କିଲା ବେଳକୁ 21 ଥର ହେବ। ଆମର ଏହି ମନ୍ତ୍ର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଗକୁ ଆହୁରି ଭଲ ଭଲ ମନ୍ତ୍ର ଭିଡ଼ିଓ ଜାଣିବା, ଆହୁରି ଭଲ ଭଲ ଆୟୁର୍ବେଦ ଷ୍ଟେପ୍ ବିଷୟରେ ଜାଣିବା। ନମସ୍କାର।